ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଏଠି ଉଠିଲା ବେଳକୁ ମାନେ ବେଳେ ବେଳେ ଏମିତି ଲାଗେ ନା ଯେମିତି ମନଟା ଗୋଡେଇ ପୋଡେଇ ହୁଏ। ତ ମୋର ଆଜି ହାଲତ ସେଇପରିକା ହେଇଛି। ମୁଁ ଜମା ବି ମନ ଭଲ ଲାଗୁନି। ଆଉ ଏଇଠି ଡୁଡୁଲ ପାଇଁ ମୁଁ ସୁଜି କରିକି ରଖିଦେଇଛି ସକାଳୁ। ସେ ମାନେ ଖାଇବ ବୋଲି, ଟିକେ ଥଣ୍ଡା ହେଇଗଲେ ବସିଯିବ। ଏବେ ପୁରା ଗରମ ଅଛି ତ ସେଥିପାଇଁ ପୁରା ପାଣି ପାଣି ଦେଖା ହଉଛି। ଏଇଠି ଗାଧେଇ ଆସିସାରିଲା ପରେ ଦେଖନ୍ତୁ କେମିତି ବର୍ଷା ଆଜି ମାନେ ସେଇ କାଲିକା ପରିକା ପୁଣି ଯେମିତି ବର୍ଷା ଆଜି ବି ସେମିତି ବର୍ଷା ହେଇଥିଲା। ତାପରେ ଚାଲିଲି ମୁଁ ମୋର ରୋଷେଇ କରିବାକୁ। ଆଜି ଦିପହର ଖାଇବାରେ କରିଥିଲି ମୁଁ ମାନେ ବସେଇ ଦେଇଛି ଏଠି ଡାଲି ସିଝିକି ଅଛି, ଆଉ ଏଠି କୁନ୍ଦୁରି ଆଳୁକୁ ତାକୁ ଭାଜିଛି। ଏଠି ଆଳୁ ବି ଟିକେ ସିଝେଇକି ରଖିଛି ଭର୍ତ୍ତା ପାଇଁ। ଡାଲି ଆଳୁ ଭର୍ତ୍ତା ତା ସାଙ୍ଗରେ କୁନ୍ଦୁରି ଭଜା, ଆଉ ଏଇଠି ଟିକେ ବାଦାମ ଭାଜି ଦଉଛି, ତାକୁ ଟିକେ ବାଦାମ ଚଟନି କରିବି। ଆଉ ଗୋଟେ ପିଲା ଏଇଠି ଦେଖନ୍ତୁ କେମିତି ତା ବାବା ସାଙ୍ଗରେ ମାନେ ଲାଗୁଛି, ମାନେ ତା ବାବା ଶୋଇଥିଲେ ଉଠେଇକି ସେ ଜବରଦସ୍ତି ମାନେ କୁମକୁମ ମାନେ ଭେରାଇଟି ଯୋଉ କଲର୍ସ ଥାଏ ସେ କୁମକୁମକୁ ଏକା ସାଙ୍ଗରେ ବୋଳୁଛି ତା ବାପାକୁ। ଆଉ ମୁଁ କହିଲା ବେଳକୁ କହୁଛି ମାମା ତମେ କିଛି ଜାଣିନା, ତମେ ପାଟି ଚୁପ୍ କରିକି ବସ, ମୁଁ ପାପାକୁ ସଜଉଛି। ଆଉ ପାଉଡର ଲଗେଇକି ମୁହଁରେ ବ୍ଲେଣ୍ଡ କରୁଛି। ସେଇ ବ୍ଲେଣ୍ଡ ଫ୍ରେଣ୍ଡ ବି କେମିତି କଣ ଜାଣିଗଲାଣି ସେପଟେ ଭଗବାନ ଜାଣନ୍ତି। ଆଉ ଏଠି ଦିପହର ଖାଇବାରେ ଯାହା ହେଇଥିଲା ଏଇଟା ବାପାଙ୍କୁ ଦେଇ ଦେଇଥିଲି ମୁଁ ଖାଇବା। ତାପରେ ମୁଁ ମୋର ଖାଇବା ନେଇ ଆସିଥିଲି, ଗୋଟେ ଥାଳିରେ ସବୁ ନେଇ ଆସିଛି। ଇଚ୍ଛା ହଉନି ଆଜି ଟିକେ ଖାଇବାକୁ। ତ ଆଶା କରୁଛି ମୋ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।